ଅନ୍ଧାରିଆ ରାତି, ଆଖି ବୁଲେଇଲେ ଆଖପାଖରେ କେହି ନାହାନ୍ତି। ହେଲେ ସେ ନିଜର କଅଁଳ ଛୁଆକୁ କୋଳରେ ଧରି ରେଳ ଧାରଣାରେ ବସି ପଡ଼ିଥିଲେ। ଭାଗ୍ୟକୁ ଛୁଆର କାନ୍ଦିବା ସ୍ୱର ଶୁଭିଲା, ଆଉ ସେ କୁଆଁ କୁଆଁ କାନ୍ଦ ଆର୍ପିଏଫ୍ କର୍ମଚାରୀଙ୍କ କାନରେ ପଡ଼ିଲା। ଯଦି କିଛି ସମୟ ବି ବିଳମ୍ବ ହୋଇଥାନ୍ତା, ବୋଧେ ସବୁ କିଛି ସରିଯାଇଥାନ୍ତା। ଏକ ବଡ଼ ଅଘଟଣରୁ ଦେବଦୂତ ଭଳି ଆର୍ପିଏଫ୍ କର୍ମଚାରୀ ସେଠାରେ ପହଞ୍ଚି ଯାଇଥିଲେ, ଆଉ ମା ଛୁଆକୁ ମରଣ ମୁହଁରୁ ଟାଣି ଆଣିଥିଲେ। ସବୁଦିନ ଭଳି ମଙ୍ଗଳବାର ରାତିରେ କଟକ ଆର୍ପିଏଫ୍ ପୋଷ୍ଟ ପକ୍ଷରୁ ପ୍ୟାଟ୍ରୋଲିଂ କରାଯାଉଥିଲା। ଏସ୍ଆଇ ରୋଜି ମହାନ୍ତା ଏବଂ ଏସ୍ଆଇ ସ୍ମୃତିରଞ୍ଜନ ସାହୁ ପ୍ଲାଟଫର୍ମରେ ପଇଁତରା ମାରୁଥିଲେ। ଏହି ସମୟରେ ହଠାତ୍ 2 ନମ୍ବର ରୁଟ୍ରେ କିଛି ବାଟ ଦୂରରୁ ଛୋଟ ପିଲାର କାନ୍ଦିବା ସ୍ୱର ଶୁଭିଲା, ଆଉ ଜଣେ କେହି ଯିବା ଆସିବା କରିବାର ମଧ୍ୟ ଦେଖାଗଲା। ଏସ୍ଆଇ ରୋଜି ଧାଇଁ ଯାଇ ଦେଖିଲା ବେଳକୁ ରେଳ ଧାରଣାରେ ବସିଛନ୍ତି ମା ଓ ନବଜାତ ଶିଶୁ। ଚାରିଆଡ଼େ ଆଖି ବୁଲାଇ ଦେଖିଲା ବେଳକୁ ଅନ୍ଧାର। ସେ ମହିଳାଙ୍କ ଉଦ୍ଦେଶ୍ୟ ବୁଝିଗଲେ। ଠିକ୍ ସେତିକି ବେଳେ ଆଖି ପଡ଼ିଲା ସିଗ୍ନାଲ ଉପରେ। ସିଗ୍ନାଲ ଥିଲା ସବୁଜ, ଅର୍ଥାତ୍ କେଉଁ ସମୟରେ ବି ଟ୍ରେନ୍ ଆସିଯାଇଥାନ୍ତା। ଏପରି ସ୍ଥିତିରେ ଏସ୍ଆଇ ରୋଜି ଉକ୍ତ ମହିଳାଙ୍କୁ ସେଠାରୁ ଆଣିବାକୁ ପ୍ରୟାସ କଲେ। ବହୁତ ବୁଝାସୁଝା କଲେ, ହେଲେ ମହିଳା ଜଣଙ୍କ ସେଠାରୁ ଉଠିବାକୁ ନାରାଜ। ହେଲେ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ସେ ବଳପୂର୍ବକ ମହିଳାଙ୍କୁ ସେଠାରୁ ଉଠାଇ ଆଣିଲେ। ତାଙ୍କୁ ଆର୍ପିଏଫ୍ ପୋଷ୍ଟକୁ ଆଣି କାଉନ୍ସେଲିଂ କରାଯାଇଥିଲା। ମଙ୍ଗଳାବାଗ ଅଞ୍ଚଳରେ ମହିଳାଙ୍କ ଶାଶୁଘର, ଦୀର୍ଘ ଦିନ ହେବ ଘରେ ଅଶାନ୍ତି ଲାଗି ରହିଛି, ଯେଉଁଥିରେ ସେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ବୁଧବାର ଉକ୍ତ ମହିଳାଙ୍କ ସ୍ୱାମୀ ଓ ଅନ୍ୟ ପରିବାର ସଦସ୍ୟଙ୍କୁ ଡକାଯାଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କାଉନ୍ସେଲିଂ କରାଯାଇଥିଲା। ପୁଣି ଥରେ ଏପରି ନ କରିବାକୁ ମହିଳାଙ୍କୁ ବୁଝାଇବା ସହ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଗିଦ କରାଯାଇଥିଲା। ଭାଗ୍ୟକୁ ସିନା ଆର୍ପିଏଫ୍ କର୍ମଚାରୀ ପହଞ୍ଚିଗଲେ, ନହେଲେ ଏବେ ଗୋଟିଏ ସଂସାର ଉଜୁଡ଼ି ଯାଇଥାନ୍ତା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।